लो ये एमती कांगाଳିଆ ଭଳିଆ କ'ଣ ଥାଳି ମାଳି ଚାଟି ଚଟାଇ ଖାଇଗଲାଣି ଯେମିତି 2 ଦିନ ହେଲା କିଛି ଖାଇବାକୁ ପାଇନଥିଲା। ଦେଖୁଛ ନା କେମିତି ହାତ ଫାତ ପୁରା କାଙ୍ଗାଳିଆ ପୁରା ହାତ ଫାତ ଚାଟି ଚଟାଇ ହାଇ ଖାଉଛନ୍ତି। ସାଙ୍ଗମାନେ ଜୟ ଜଗନ୍ନାଥ ମହିମା ଶ୍ରୀକୃଷ୍ଣ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ମୁଁ ମୋ ସାଙ୍ଗ ମୂଷା ଆମେ 2 ଜଣ ଡ୍ୟୁଟି ସାରି ବାହାରି ପଡ଼ିଥିଲୁ ମାର୍କେଟକୁ ଚାଉମିନ ଆଉ ମଞ୍ଚୁରିଆନ ଖାଇବା ପାଇଁ। ମୂଷା ବସିକି ଏଠି ଖାଲି ମୋବାଇଲ ଟିପୁଛି, ଖାଲି ୱେଟ୍ କରୁଛି ଆମ ଅର୍ଡ଼ରଟା କେତେବେଳେ ଆସୁଛି ମଞ୍ଚୁରିଆନ ପ୍ଲେଟ୍ଟା। ଖାଲି କାଙ୍ଗାଳିଆ ପୁରା ଗିଳି ଦେଇଯିବ। ମୂଷା ଆମ ଗରମା ଗରମ ମଞ୍ଚୁରିଆନ ପ୍ଲେଟ୍ ଦେଖି ଟିକେ 32ଟା ଦାନ୍ତ ଦେଖେଇଦେଲା। ଦେଖିଦେଇକି ବତୁ କଣ୍ଟା ଆସିକି ପହଞ୍ଚିଗଲାରେ। ତାପରେ କହୁଛି ଆକୁ କେମିତି ଖାଇଲେ ଭଲ ହେବ କହ ନା। ମୁଁ କହିଲି ଦେଖ ସେ ଚାମଚ ଆଣିକି ଖା। ସେ ଷ୍ଟିଲ୍ ଚାମଚ ଆଣିକି ଖାଉଥିଲା, କହିଲା ନା ଏଇଟା ତ ଉଠିବନି ଆଉ ଦେଇ ପୁଣି ପ୍ଲାଷ୍ଟିକ୍ ଚାମଚ ଆଣିକି ଖାଇବାକୁ ଲାଗିଲାଣି। ଦେଖ ଫାଷ୍ଟ ଗୋଟେ ଖାଇସାରି ଦେଖିଲା, ତାପରେ ଟିକେ ଆଖି ଠାର ମାରିଦେଲା, କହିଲା ଏଇ ପ୍ଲେଟ୍ଟା ପୁରା ନଙ୍ଗା ହେଇଛି। ତାପରେ ଆମର ବନ୍ଧାକୋବି କଟା ଆଣି ଦେଇଥିଲେ, ତ ବନ୍ଧାକୋବି ଫାଷ୍ଟ ପକେଇଦେଲା, କହିଲା ତୋର ପକେଇନି ମୁଁ ଟିକେ ପକେଇଦେ ଆଉ ଖାଇଦେବା ଗଲେ ଆଉ ଚଳିଲେ ଗଲା ଆଉ। ତାପରେ ସିଏ ବି ଟିକେ ପକେଇଥିଲା, କହିଲା ଶାଗ ମାଗ କଞ୍ଚା ଆଣିକି ଦେଲେଣି, ତାପରେ ଦୁବ ଘାସ କେତେ ଡାଳ ମାଳ ଆଣିକି ଦେଇଦେବେ ଆଉ ଗୋଳି ଗୋଳି ଖାଇଦେବା ଆଉ। ଝୋଳ କରିଦେଇଛନ୍ତି ଏକାଥରେ ଇଆଡ଼େ ଅଲଗା ପ୍ରକାର ଆଉ। ନ ଖାଇକି ଏଠି ମାନେ ଇଏ ଧନ୍ଦା ଚଲେଇଛୁ, ଖା ଜଲ୍ଦି। ବତୁ କଣଟା ଢାଉ କଣଟା ଏ ଘାସ ମାସ ଦୁଇଟା ମଙ୍ଗେଇଲୁନି, ପଳମା ଶାଗ ଲାଷ୍ଟକୁ କାଙ୍ଗାଳିଆ ଯାହା ଖାଇଲା ଲାଷ୍ଟକୁ ମାନେ ଥାଳି ମାଳି ଚାଟି ମାଟି ପକେଇଲାଣି। ତା କୋବି ଶାଗଟା ରହିଗଲା, ସେଟା ଛାଡ଼ିବି କାହିଁକି? ହଁ ସଫା କରିଦେ ଏକାଥରେ। ହଁ ଛାଡ଼ନି, ଗୋଳେଇକି ଏକାଥରେ ଖାଇଦେ ହେଲା। ତା ଥାଳି ମାଳି ସଫା କରିଦେ, ସେ ଆଉ ଧୋଇବନି ହେଲା। ତା ସ୍ତ୍ରୀ କହିବ ଯାହା ହଉ ମୋର ଆଉ ଧୋଇତେ ପଡ଼ିବନି ଆଉ। ତ ଆମେ ମଞ୍ଚୁରିଆନ ଖାଇସାରିଲା ପରେ ବାହାରିଥିଲୁ ଚକୋଲେଟ୍ ଦୋକାନରେ। ଚକୋଲେଟ୍ ଦୋକାନରେ ସେ ପାସ୍ ଦିଟା କିଣିଲା। ପାସ୍ ମୁଁ କହିଲି ଏଟାର ଗୋଟେ ଫ୍ଲେଭର୍ ନେ ସେଟାର ଗୋଟେ ଫ୍ଲେଭର୍ ନେ, ଦୁଇଟା ଯାକ ସେମ୍ କିନ୍ତୁ କ୍ୱାଲିଟି ଟିକେ ଅଲଗା ରହିବ। ତାପରେ ଆମେ ଚକୋଲେଟ୍ ଦେଖିଲୁ କ'ଣ ଭଲ ଭଲ ଚକୋଲେଟ୍ ଅଛି। ଚକୋଲେଟ୍ ଦେଖି ସାରିଲା ପରେ ସିଏ କହିଲା କ'ଣ ଚକୋଲେଟ୍ଟା ନେବା କଲେ। ମୁଁ କହିଲି ତୋତେ ଯେଟା ପସନ୍ଦ ତୁ ସେ ଚକୋଲେଟ୍ଟା ନେ। ଦେଖି ସାରିଲା ପରେ କହିଲା ମୁଁ ଏଇ ଚକୋଲେଟ୍ଟା ନେବି। ତୁ କ'ଣ କଟି ଛୁଆ ନା କ'ଣ ଏଇ ଚକୋଲେଟ୍ ସେ ଚକୋଲେଟ୍ ଖାଇବା କଥା କହୁଛୁ? କିଛି ଖାଆନି, ଧୀରେ ସେ ନା ଏଇଠି ପୁଅ ନହେଲେ ଏଠି ପାସ୍ ନେଲୁ, ପାସ୍ ଟିକେ ବୁଲିକି ଖା। देखिए से पास बुझी खाऊँ। बुदा खोली पाटर पके दे। जीवन समस्त खाओ, एंजॉय करो, कुत्ता कुत्ता खाओ। हमें खाइबा बेंगोटाड़े बेड़े खाने पड़ची तू मेरा मैं तेरा तू मेरी। टिकट बैठी थी निहाती से 300 स्टार्टिंग दौरिया लाल होटल तो भल लगी भिडियो को लाइक आउ कमेंट आउ शेयर करदे, चैनल को सब्सक्राइब करदे। रही जय जगन्नाथ।